ଏଥର ଆପଣଙ୍କ ପାଇଁ ଅନୁରୋଧ କରିବେ ଆପଣ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ଏପଟେ ହାତ ଉଠିଛି ଆଉ ମାଇକ୍ରୋଫୋନ ପହଞ୍ଚିବ ଏଇଠି ଭଜନ ଅନ୍ତାକ୍ଷରରେ ଗାଇଥିବା ଯୋଉ ରଙ୍କ ପସରା ଗୀତଟି ଆପଣ ଗାଆନ୍ତୁ ଆପଣ ଭଜନ ଅନ୍ତାକ୍ଷରୀ ଦେଖନ୍ତି ମୁଁ ସବୁବେଳେ ଦେଖେ ଶୁଣିଥିଲେ ଗୀତ ଶୁଣିଥିଲି ପଦେ ଗାଇଛନ୍ତି ଲାଇନ୍ ପଳେଇଲା ପଦେ ଗାଇଛନ୍ତି ଲାଇନ୍ ପଳେଇଲା ଆପଣ ସମ୍ପୂର୍ଣ୍ଣ ଶୁଣିପାରିଲେ ନାହିଁ ଆସନ୍ତୁ ଶୁଣିବା ଆପଣଙ୍କର ଅନୁରୋଧର ଗୀତ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା।